ଆପଣଙ୍କୁ କ'ଣ ଲାଗୁଛି, ଆମେ ସେଲେବ୍ସ ହେଲୁ ତ ଆମକୁ କେହି ଭୁଲ ଜିନିଷ ଦିଅନ୍ତି ନାହିଁ? ଏଇଥିପାଇଁ ଯେବେ ବି ମୁଁ କୌଣସି ଦାମୀ ଜୁଏଲେରୀ କିଣିଥାଏ, ଯେପର୍ଯ୍ୟନ୍ତ ଛୋଟରୁ ଛୋଟ କଥା ଉପରେ ସାଟିସ୍ଫାଏ ନ ହେଇଛି ସେ ପର୍ଯ୍ୟନ୍ତ ଆଗକୁ ଯାଇନଥାଏ। ଆଉ ତାହା ଏଇଥିପାଇଁ କାରଣ ମୁଁ ଜାଣିଛି ଯେ ଜୁଏଲେରୀ କିଣିବା ପୂର୍ବରୁ ତା ଉପରେ ହଲମାର୍କର 3ଟି ଚିହ୍ନ ଦେଖିବା ସବୁଠୁ ଅଧିକ ଆବଶ୍ୟକ। ପ୍ରଥମ ହେଲା BIS-ର ଲୋଗୋ, ଦ୍ୱିତୀୟରେ ସୁନାର ଶୁଦ୍ଧତା କ୍ୟାରେଟ୍‌ରେ, ଆଉ ତୃତୀୟରେ 6-ଡିଜିଟ୍ ଆଲଫା ନ୍ୟୁମେରିକ HUID କୋଡ୍। ଆପଣ ବି ସଚେତନ ହୁଅନ୍ତୁ, ଜୁଏଲେରୀ କିଣିବା ପୂର୍ବରୁ ସର୍ବଦା ଏହି 3ଟି ଚିହ୍ନ ନିଶ୍ଚୟ ଦେଖନ୍ତୁ। ମନେ ରହିବ ନା, ହଲମାର୍କର ଚିହ୍ନ ଶୁଦ୍ଧତାର ପରିଚୟ। ଜାଗ ଗ୍ରାହକ ଜାଗ। ଗ୍ରାହକ ଜାଗ।